ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଦେଖେଇବି ଏକ ଇଣ୍ଟରେଷ୍ଟ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଏସବୁ ଆଗକୁ ଦେଖେଇବେ। ଖାଣ୍ଟି ଝଲକଟା ଆପଣ ଦେଖିଦିଅନ୍ତୁ କେମିତି ଲାଗୁଛି। ଆଜି ଆପଣମାନଙ୍କୁ ନେଇକି ଯାଉଛି ଏକ ଟୁରିଷ୍ଟ ପ୍ଲେସ୍, ଇଣ୍ଟରେଷ୍ଟିଂ ଏକ କିମ୍ବଦନ୍ତୀ କାହାଣୀ। ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଦେଖିପାରୁଥିବେ ଲୋକେସନ୍ କେମିତି ଅଛି। ଭାବିଲି ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଡାଇରେକ୍ଟ ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ଇଏ ହେଉଛି ଲୋକେସନ୍, ଆପଣ ପହଞ୍ଚି ପାରିବେ। ଆମେ ସେ ଉପରକୁ ଯିବୁ। ଇଏ ହେଉଛି ତାଙ୍କର ମନ୍ଦିରଟା ଫାଷ୍ଟ ଅଛି। ଏ ମନ୍ଦିରକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆଗରେ ଥିଲା ଅଲଗା ପ୍ରକାର, ଏବେ ଅଛି ଅଲଗା ପ୍ରକାର। ଇଏ ହେଉଛି ଶିବଙ୍କର ମଥାରେ ଗୋଟେ ପଥରଟା ସେଠାରେ ତିଆରି କରାହେଇଛି। ଏବଂ ଏଠାରେ କି ଲୋକେସନ୍, କି ମଜା, କି ମସ୍ତ ଲାଗୁଛି। ଆପଣମାନେ ଫ୍ୟାମିଲିମାନଙ୍କ ସହିତ ସେ ଉପରେ ଦେଖାଉଛି, ସେ ଉପରକୁ ଯିବାକୁ ପଡ଼ିବ। ଇଏ ହେଉଛି ଆମ ତଳରୁ ଏ ସବୁ ପାର୍କ ଅଛି। ଆପଣମାନେ ଏଠାକୁ ଆସିଲେ ବୁଲି ପାରିବେ। ଟିକେଟ୍ ବି କଟା ହେଉଛି, ଟିକେଟ୍ ବି କାଟିପାରିବେ, ଦେଖିକି ବୁଲିକି ଏନ୍ଜୟ କରିବେ। ଆପଣମାନେ ଆସନ୍ତୁ। ଏଠାରେ ଗୋଟେ କିମ୍ବଦନ୍ତୀ ମାଆଙ୍କ ଅଛି। ଯେପରିକି ସମସ୍ତେ କୁହନ୍ତି, ମାଆଙ୍କର ମହିମା ଥିଲେ, ଡୋରି ଲାଗିଲେ ସମସ୍ତେ ଆସନ୍ତି। ଇଏ ହେଉଛି ସାଇଡ଼୍ରେ ସବୁ, ଇଏ ହେଉଛି ତାର ପାର୍କିଂ। ଏଠାରେ ଆସିଲେ ଆପଣମାନେ ପାର୍କ କରିବେ। ଇଏ ଏଇଠୁ ଉପରକୁ ଯିବେ। ସେ ଉପରେ ଯେଉଁ ଦେଖାଯାଉଛି, ସେ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିମ୍ବଦନ୍ତୀ ବିଷୟରେ ଟିକେ କହିଦେଉଛି, ଯାହାକି ଲୋକମାନେ କୁହନ୍ତି। କେଶବ ରାଉତରାୟକୁ ସ୍ୱପ୍ନାଦେଶ ହୋଇଥିଲା। ଯେତେବେଳେ ସ୍ୱପ୍ନାଦେଶ ହୋଇଥିଲେ, ମାତା କହିଥିଲେ କି ମୁଁ ଏହି ପାହାଡ଼ ଉପରେ ବିରାଜମାନ କରିବା ପାଇଁ ଚାହୁଁଛି, ମୋତେ ଏଠାରେ ମନ୍ଦିର ନିର୍ମାଣ କରି ସ୍ଥାପନ କର ଆଉ ମୋତେ ପୂଜା କର। ଯେତେବେଳେ ସ୍ୱପ୍ନାଦେଶ ହୋଇଥିଲେ, ସେତେବେଳେ କେଶବ ରାଉତରାୟ ସେତେବେଳେ ମାଆଙ୍କର ମନ୍ଦିର ସ୍ଥାପନା କରିଥିଲେ ଏବଂ ସେଠାରେ ବାଳକୁମାରୀ ନାମରେ ବିଖ୍ୟାତ ହୋଇଥିଲା ଏବଂ ବାଳକୁମାରୀ ନାମରେ ପ୍ରଖ୍ୟାତ ହେଇକି ନାଁ ଦେଇଥିଲେ। ସେଇ ଦିନଟାରୁ ଆଜି ପର୍ଯ୍ୟନ୍ତ ମାତା ବାଳକୁମାରୀ ନାମରେ ପରିଚିତ। ଆପଣମାନେ ଦେଖନ୍ତୁ ଉପରୁ କେମିତି ସିନ୍ ଲାଗୁଛି, ମସ୍ତ ଲାଗୁଛି। ଆଉ ମାଆଙ୍କ ଡୋରି ଏମିତି ଯେ ଆପଣମାନେ ଯାହା ମାଗିଲେ ତାହା ଦିଅନ୍ତି। ଯାହାକି ଆପଣମାନେ ଯଦି କାହାର ମାନସିକ ଥିବ ଚୁଟି କାଢ଼ିବା ପାଇଁ, ଚୁଟି ବି କାଢ଼ି ପାରିଛନ୍ତି ଯାଇକି ଉପରକୁ। ଏବଂ ଏଇ ସିଢ଼ି ହେବ ଲଗଭଗ 200 ସମଥିଙ୍ଗ ହେବ, ମୁଁ ଗଣିନି। ଆପଣମାନଙ୍କୁ ଆସିଲେ ଦେଖିପାରିବେ। ମୁଁ ଉପରକୁ ପଳେଇ ଆସିଛି। ଆଗ ଅପେକ୍ଷା ଏବେ ଟିକେ ଅଲଗା ଡିଜାଇନିଂ ମନ୍ଦିର ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ମସ୍ତ କଲର୍ ମରିକି ଡିଜାଇନ୍ ଏମିତି ଲାଗୁଛି। ଆଗେ ଥିଲା ଅଲଗା ପ୍ରକାର, ଏବେ ହେଇଯାଇଛି ଅଲଗା ପ୍ରକାର। ଭିତରକୁ ଯିବା ଆଉ ଦେଖିବା। ମୁଁ ଆପଣଙ୍କର ପୁରା ଟିକିନିକି ଦେଖେଇବି ଭିଡ଼ିଓଟିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ୟାର ଓଡ଼ିଆମାନଙ୍କୁ। ଆମେ ଛୋଟ କ୍ରିଏଟର୍ ବୋଲି ଆପଣମାନେ ଏତେ ଦେଖନ୍ତୁ। ଉପରୁ ଦେଖିଲେ କେମିତି ଲାଗୁଛି ସିନ୍ ଏମିତି ତ, ଯାହାକି ଆପଣମାନେ ଦେଖିପାରୁଥିବେ। ସେପଟେ ଗୋଟେ ଅଛି ବନ୍ଧ ଟାଇପ୍ର ଗୋଟେ ପାଣି ଅଛି। ଉପରୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି, ଗୋଟେ ସିନେରୀ ଯେମିତି ଆକାଶରୁ ନେଲା ପରିକା। ଆପଣ ଏବଂ ତଳେ ବି ଅଛି, ଏଠାରେ ଦୀପ ଅଛି, ଆପଣ ଜଳେଇ ପାରିବେ, ଅମୁଣିଆ ଭାଙ୍ଗି ପାରିବେ। ଉପରେ ସବୁ ମିଳିବ ଏବଂ ଭିତରେ ଯେ ଆପଣ ଉପରକୁ ଯାଇକି ଦେଖିପାରିବେ। ଏପଟେ ହେଉଛି ଲେଫ୍ଟ ସାଇଡ଼୍, ଏପଟେ ଯେ ରାସ୍ତା ଦେଖାଯାଉଛି, ଆମେ ଏଇ ରାସ୍ତା ଦେଇକି ଯିବୁ। ଉପରକୁ ଆସିଥିଲୁ, ଏଇ ରାସ୍ତାରେ ଆପଣମାନେ ଆସିବେ। ଦେଖନ୍ତୁ କି କଲର୍, କି ସିନ୍। ଆପଣ ସେଠାରେ ରହିବି ପାରିବେ ଏବଂ ମାଆକୁ ଦର୍ଶନ କରିପାରିବେ। ଇଏ ଫାଷ୍ଟ ମନ୍ଦିରଟା ନିର୍ମାଣ କରାଯାଇଛି। ଏଠାରେ ପୂଜା କରାହେଉନି, କିନ୍ତୁ ଆପଣମାନେ ଏଠାରେ କରିକି ଏ ସାଇଡ଼ରେ ଯେଉଁ ବାବା ଅଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟେକ ମା ଏଠାରେ ହିଁ ଫୁଟିକି ବାହାରୁଛନ୍ତି। ଏଠାରେ ପୂଜା କରାହେଉଛି। ଆପଣ ସେଇଠି ଯାଇକି ନଡ଼ିଆ, କଦଳୀ ଯାହା ବି ମାନସିକ କରି ପୂଜା କରିପାରିବେ ଏବଂ ଏଠାରେ ବସିକି ଆପଣ ଟିକେ ରେଷ୍ଟ ନେଇପାରିବେ। ତାପରେ ଏଇ ସାଇଡ଼ରେ ଆପଣ ଝଲକ ଦେଖିପାରିବେ। ଏମିତି ଲାଗୁଛି ସତ ଯେପରିକି କିଛି ନୂଆ ରୂପ। ମୁଁ ଆସିଥିଲି ବହୁତ ବର୍ଷ ତଳେ, ସେତେବେଳେ ରାସ୍ତା ତିଆରି ହେଇନଥିଲା। ବର୍ତ୍ତମାନ ଏବେ ତାପରେ ଆସିବେ। ତଳକୁ ଆସିଲା ପରେ ଗୋଟେ ଆପଣ ଯଦି ଡୋରି ବାନ୍ଧିବା ପାଇଁ ଚାହୁଁଛନ୍ତି, ମାନସିକ କରିବା ପାଇଁ ଚାହୁଁଛନ୍ତି, ଏଇଠି ବହୁତ ପ୍ରକାର ମାନସିକ କରାହେଉଛି। ଆପଣମାନେ ଯଦି ଖେଚୁଡ଼ି ଭୋଗ, ମିଠା ଭୋଗ ନେବା ପାଇଁ ଚାହୁଁଛନ୍ତି, ଏଠାରେ ଟିକେଟ୍ 20 ଟଙ୍କା ନେଉଛି। ଆପଣ ନେଇକି ଯାଇପାରିବେ, ଖାଇ ବି ପାରିବେ। ଏଠାରେ ମନ୍ଦିରଟା ଏଇ ପ୍ରକାର ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।